ଚାଲନ୍ତୁ ଦେଖିବା ବୋଉ ଆଜି କ'ଣ କରୁଛନ୍ତି। ଚୁଲି ହଉଛି ରୋଷେଇ କରିବାକୁ, ମିଛି ମିଛିକା ଖେଳିବି। ଆଜି ଜେଜେମା ନାତୁଣୀ ଅଲଗା ହେଇଯାଇଛନ୍ତି, ସେଥିପାଇଁ ବାରିପଟେ ଏକ୍ସଟ୍ରା ଚୁଲି ପକେଇକି ରୋଷେଇ କରିବେ। ଆଜି ତା ଜେଜେମା ତାର ଆଶାଟା ପୂରଣ କରିଦେଇଛନ୍ତି, ତା ପାଇଁ ଗୋଟେ ଚୁଲି ବନେଇ ଦେଇଛନ୍ତି। ବହୁତ ଦିନର ଇଚ୍ଛା ତାର ଆଜି ପୂରଣ ହେଇଯାଇଛି। ଏବେ ଟିକେ ଦୃଷ୍ଟି ମାଙ୍କୁ ପଚାରିବା। ଧନ, ଏଠି କ'ଣ ହଉଛି? ଚୁଲି। ଖାଇବାକୁ କ'ଣ ବନେଇବ ଆଜି? ରୁଟି ଡାଲି। ଇଆଡ଼କୁ ଦେଖିକି କହୁନ। ରୁଟି, ଡାଲି, ଡାଲମା। ରୁଟି, ଡାଲି ମାନେ ଡାଲମା। ଆଉ ମୁଁ ଆଜି ଆଉ କାହିଁକି ବନେଇବି? ମୁଁ ଆଜି ଆଉ ରାତିକୁ କିଛି ଖାଇବା ପାଇଁ ବନେଇବିନି। ଆଉ ତାହେଲେ ଦୃଷ୍ଟିମା ତ ଆଜି ରୁଟି, ଡାଲି, ଡାଲମା ବନେଇବେ। ଆପଣମାନେ କ'ଣ ରାତିକୁ ଖାଇବା ପାଇଁ ବନେଇବେ ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଥର ଦେଖନ୍ତୁ, ଦୃଷ୍ଟିମାର ଚୁଲି ପୂଜା ହେଇଗଲା। ପୂଜା ବି କମ୍ପ୍ଲିଟ୍ ହେଇଗଲାଣି। ତାଙ୍କ ଜେଜେମା କରିଦେଲେ, ବାସ୍ ନମସ୍କାର ହେଇଗଲେ, କାମ ସରିଲା। ଦୃଷ୍ଟିମା ଆଉ ତାଙ୍କ ଜେଜେମାଙ୍କର ଚୁଲି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ଟେ କରିବେ। ଜୟ ଜଗନ୍ନାଥ।